କଣ ଆପଣମାନେ ଜାଣିଛନ୍ତି, ଓଡିଶାରେ ଏମିତି ଗୋଟେ ରାଜବଂଶ ଥିଲା, ଯେଉଁଠି ରାଣୀ ମାନଙ୍କର ଶାସନ ଚାଲୁଥିଲା? ତା ବି ଗୋଟେ ଯୋଡେ ନୁହେଁ, ପୁରା ଛଅ ଛଅଟି ରାଣୀ ମାନଙ୍କ ଦ୍ଵାରା ଶାସନ ହେଉଥିଲା। ଏହି ଡାଇନାଷ୍ଟିର ନାଁ ହେଲା ଭୌମକର ଡାଇନାଷ୍ଟି। ଏଇଟ ସେଞ୍ଚୁରୀରୁ 10th century ପର୍ଯ୍ୟନ୍ତ ଭୌମକର ମାନେ ତୋଷାଳୀ ଓ କଙ୍ଗୋଦ ଅଞ୍ଚଳରେ ଶାସନ କରୁଥିଲେ, ଯାହା ଆଜିର ଓଡିଶାର କୋଷ୍ଟାଲ ଏରିଆ, ମେନଲି ଯାଜପୁର, କଟକ ଆଉ କେନ୍ଦ୍ରାପଡା ଏରିଆକୁ କୁହାଯାଉଛି। କିନ୍ତୁ ସେହି ଡାଇନାଷ୍ଟିରେ ଗୋଟେ ଏମିତି ସମୟ ଆସିଲା, ଯେତେବେଳେ କିଙ୍ଗ ଶାନ୍ତିକର ୱାନଙ୍କ ମୃତ୍ୟୁ ହେଇଗଲା ଆଉ ତାପରେ ତାଙ୍କ ପୁତ୍ର ଶୁଭକର ଥ୍ରୀଙ୍କର ମଧ୍ୟ ବହୁତ କମ ଏଜରୁ ମୃତ୍ୟୁ ହେଇଯାଇଥିଲା, ଯାହା ଫଳରେ ରାଜମାତା ହିସାବରେ ରାଣୀ ତ୍ରିଭୁବନ ମହାଦେବୀ ୱାନଙ୍କୁ ଶାସନ ଭାର ସମ୍ଭାଳିବାକୁ ପଡିଲା। ଏହା ପରଠୁ ହିଁ ତାଙ୍କର ଫିମେଲ ରୁଲିଂ ଷ୍ଟାର୍ଟ ହୋଇଥିଲା। ତାଙ୍କ ପରେ କୁଇନ୍ ଗୌରୀ ମହାଦେବୀ, ଦାଣ୍ଡି ମହାଦେବୀ, ଧର୍ମା ମହାଦେବୀ ଓ ପୃଥ୍ୱୀ ମହାଦେବୀଙ୍କ ଭଳି ଦକ୍ଷ ଶାସିକା ମାନଙ୍କ ନେତୃତ୍ୱରେ ଏହି ଡାଇନାଷ୍ଟିର ଆହୁରି ସମୃଦ୍ଧ ହୋଇଥିଲା। ଭୌମକର ମାନେ ମେନଲି ବୌଦ୍ଧ ଧର୍ମ ସହ ଶୈବ ଶକ୍ତି ଓ ବୈଷ୍ଣବ ଧର୍ମର ପ୍ରଚାରକାରୀ ଥିଲେ। ତାଙ୍କ ସମୟରେ ରିଲିଜିୟସ ହାରମୋନି ରହିବା ସହ ଆର୍ଟ ଏବଂ ଆର୍କିଟେକ୍ଚର ଅଲ ଓଭର ଓଡିଶାରେ ଫ୍ଲରିଶ କରିଥିଲା। ଯେମିତିକି ରତ୍ନଗିରି ଆଉ ଲଲିତଗିରି ଇତ୍ୟାଦି ମେଜର ଲର୍ଣ୍ଣିଂ ସେଣ୍ଟର ଥିଲା, ଯେଉଁଠାକୁ ପୁରା ଏସିଆରୁ ମଙ୍କ୍ସ ଏବଂ ସ୍କଲାର୍ସ ମାନେ ଆସୁଥିଲେ। ଖାଲି ସେତିକି ନୁହେଁ, ଏଇଟ ନାଇନ୍ଥ ସେଞ୍ଚୁରୀରେ ଯେତେବେଳେ ଭାରତରେ ଫିମେଲ ରୁଲର ନା କି ବରାବର ଥିଲେ, ସେ ସମୟରେ କୁଇନ୍ ତ୍ରିଭୁବନ ମହାଦେବୀଙ୍କ ପାଖରେ ପ୍ରାୟ 3 ଲକ୍ଷ ଷ୍ଟାଣ୍ଡିଂ ଆର୍ମି ଥିଲେ। ସେ ସବୁଆଡୁ ଆସୁଥିବା ଏକ୍ସଟର୍ନାଲ ଥ୍ରେଟ୍ ଲାଇକ୍ ପାଲସ୍ ଆଣ୍ଡ ରାଷ୍ଟ୍ରକୂଟସ୍ ମାନଙ୍କ ଇନଭେଜନକୁ ସକ୍ସେସଫୁଲି ରେଜିଷ୍ଟ କରି ରାଜ୍ୟରେ ଷ୍ଟାବିଲିଟି ଆଣିଥିଲେ। ଖାଲି ସେତିକି ନୁହେଁ, ପ୍ରାୟ 2 ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ ରୁଲ ମଧ୍ୟ କରିଥିଲେ। That shows they had a strong military and administrative power at that time. ଏସବୁ ବିଷୟରେ ଆମକୁ ଢେଙ୍କାନାଳ ଇନସ୍କ୍ରିପସନରୁ ଜଣା ପଡିଛି। ଏହି କୁଇନ୍ ମାନଙ୍କ ସମୟରେ ଅନେକ କଏନ୍ସ ଇସ୍ୟୁ ସହ କଳା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ହୋଇଥିଲା। ଏହା ଛଡା ବୈତାଳ ଦେଉଳ ମନ୍ଦିର, ଯାହା ମା ଚାମୁଣ୍ଡାଙ୍କ ପାଇଁ ଡେଡିକେଟେଡ, ଦୁର୍ଗା ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର ଓ ଚଉଷଠି ଯୋଗିନୀ ମନ୍ଦିର ଭଳି ଅନେକ ମନ୍ଦିର ମଧ୍ୟ ତିଆରି ହୋଇଥିଲା। ହୀରାପୁର ଚଉଷଠି ଯୋଗିନୀ ମନ୍ଦିର ବିଷୟରେ ମୁଁ ଅଲରେଡି ଭିଡିଓ ବନେଇଛି। ଆପଣମାନେ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ଚେକ୍ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଏସବୁରୁ ତ ଜଣା ପଡୁଛି, ଆମ ଓଡିଶାରେ ଫେମିନିଜିମ ସେ ସମୟରେ ଥିଲା, ଯେତେବେଳେ ଫେମିନିଜିମ ବୋଲି କିଛି ୱାର୍ଡ ଏକ୍ଜିଷ୍ଟ ହିଁ କରୁନଥିଲା। ଆପଣଙ୍କୁ ବି ଯଦି ଓଡିଆ ବୋଲି ଗର୍ବିତ ମନେ ହଉଛି, ଦେନ୍ କମେଣ୍ଟରେ ସିଓର ଟାଇପ କରନ୍ତୁ, "Proud to be an Odia."